ରାଜସ୍ଥାନର ବୁନ୍ଦି ମହୋତ୍ସବ ରାଜସ୍ଥାନର ହଡ଼ୌତିରେ ପାଳନ କରାଯାଏ ଏହି ଉତ୍ସବ। ହଡ଼ୌତି ଜିଲ୍ଲାର ଏକ ସୁନ୍ଦର ସ୍ଥାନ ରହିଛି ଯାହାର ନାଁ ହେଉଛି ବୁନ୍ଦି। ଏହି ସ୍ଥାନରେ ବୁନ୍ଦି ଉତ୍ସବ ପାଳନ କରାଯାଏ। ଏହି ପର୍ବ ନଭେମ୍ବର ମାସ ଅର୍ଥାତ୍ କାର୍ତ୍ତିକ ମାସ ବେଳକୁ ହୋଇଥାଏ। ପାରମ୍ପରିକ କଳା ସଂସ୍କୃତି ଓ ହସ୍ତଶିଳ୍ପରେ ଭରପୁର ଏହି ବୁନ୍ଦି ମହୋତ୍ସବ, ଯାହା ଦର୍ଶକଙ୍କୁ ତାର କଳା ମାଧ୍ୟମରେ ଆଶ୍ଚର୍ଯ୍ୟ କରାଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ମଜାଳିଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ ଏହି ପର୍ବରେ। ଚଳିତ ବର୍ଷ ବେଶ ଧୁମ୍ଧାମ୍ର ସହ ପାଳନ କରାଯାଇଛି ଏହି ଉତ୍ସବ, ଯେଉଁଥିରେ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଏକ ଶୋଭାଯାତ୍ରାରୁ ଏହି ପର୍ବ ଆରମ୍ଭ ହୋଇଥିଲା। ଏହାପରେ ବିଭିନ୍ନ ରଙ୍ଗରେ ନିଜ ଶରୀରକୁ ରଙ୍ଗୀନ କରି ନୃତ୍ୟ କରିଥିଲେ ଏହି ନୃତ୍ୟକାରମାନେ। କିଛି ଜଣ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ, ଆଉ କିଛି ଜଣ ଘୋଡ଼ା ଉପରେ ବସି ନୃତ୍ୟ କରିଥିଲେ। ଏଥିସହ ବିଭିନ୍ନ ପ୍ରକାର ଆକର୍ଷଣୀୟ ପ୍ରତିଯୋଗିତା କରାଯାଇଥିଲା। ଏ ସବୁ ପ୍ରତିଯୋଗିତା ଭିତରେ ସବୁଠାରୁ ଆକର୍ଷଣୀୟ ପ୍ରତିଯୋଗିତା ଥିଲା ନିଶ ପ୍ରତିଯୋଗିତା, ଯେଉଁଥିରେ ମଉସା ଜଣକ ନିଜ ନିଶକୁ ଧରି ଟାଣୁଥିବାର ଦେଖିବାକୁ ମିଳିଥିଲା। ଏଥିସହ ଦୁଇ ଜଣ ମହିଳା ମଧ୍ୟ ତାଙ୍କ ନିଶକୁ ଧରି ଟାଣୁଥିଲେ, ଯେଉଁ ଦୃଶ୍ୟ ବେଶ ମଜାଦାର ଥିଲା। କିଛି ପାରମ୍ପରିକ ଗ୍ରାମୀଣ କ୍ରୀଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। आप देखिए नन्हे मुन्ने बच्चों को ये पर्यटन से जुड़ेंगे तो हमारा भविष्य सुरक्षित रहेगा, यही उद्देश्य था। कल भी बहुत संख्या में बच्चे हैं, आज भी बहुत बच्चे हैं, तो उद्देश्य है कि हर आदमी इससे जुड़े और स्वयं को इस महोत्सव का पार्ट माने, तभी ये सक्सेसफुल होगा। निरंतर जारी रहेगी, प्रतिदिन प्रयास करने होंगे, कभी कभी विफल होंगे, फिर वापस प्रयास करेंगे, फिर सफल होंगे, लेकिन हर आदमी जुड़ाव महसूस करेगा। बेहतरीन बूंदी का जो उद्देश्य था वो यही था, हर आदमी जुड़ाव महसूस करे उसी से। ଏହି ମହୋତ୍ସବରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଥିଲେ। ରାଜସ୍ଥାନର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ସମସ୍ତେ ଏକଜୁଟ ହୋଇ ଏହି ପର୍ବକୁ ବେଶ ଖୁସିର ସହ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।